ଏହି ଘୋଷଣାରେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇଲା ବିଜେପି। କ୍ୟାଣ୍ଡିଡେଟ୍ ଲିଷ୍ଟରେ କଂଗ୍ରେସଠୁ ବି ପଛରେ ପଡ଼ିଛି ବିଜେଡି। ବିଳମ୍ବ ପଛର କାରଣ ଆଶାୟୀ ଓ ଆମଦାନୀ ନେତାଙ୍କ ଅନ୍ତଃକନ୍ଦଳ। ଏଭଳି ସ୍ଥିତିରେ ବିଜେପି ବଢ଼ୁଥିବା ବେଳେ କମୁଛି ବିଜେଡି, ହଜିଗଲାଣି କଂଗ୍ରେସ। କଂଗ୍ରେସ ଭୋଟ୍ ସିଧାସଳଖ ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋର। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଜାରି କରି ପ୍ରାର୍ଥୀଙ୍କ ନାଁ ଘୋଷଣାରେ ଲମ୍ବା ଡିଆଁ ମାରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 112 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 19 ପ୍ରାର୍ଥୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 131 ଜଣଙ୍କ ନାମ ଘୋଷଣା କରିଛି ବିଜେପି। ସେପରି କଂଗ୍ରେସ ମଧ୍ୟ 2 ପର୍ଯ୍ୟାୟରେ 119 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, କିନ୍ତୁ ବିଜେଡି 4 ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ମଧ୍ୟ ତାହା 117 ଭିତରେ ସୀମିତ ରହିଛି। ଏପରିକି ବିଜେପି ପ୍ରଥମ ପର୍ଯ୍ୟାୟରେ 2 ଘୋଷଣା କରିସାରିଥିବା 13 ଆସନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାର୍ଥୀ ଦେଇପାରିନି ବିଜେଡି। ଚିଲିକା, ଖଣ୍ଡପଡ଼ା, ପଦ୍ମପୁର, କୁଚିଣ୍ଡା, ଦେବଗଡ଼, ବଡ଼ଚଣା, କୋରେଇ, ନିମାପଡ଼ା, ଅନୁଗୁଳ, ଆନନ୍ଦପୁର, କଣ୍ଟାବାଞ୍ଜି, ରେମୁଣା, ସିମୁଳିଆ ଭଳି ସ୍ଥାନରେ ପ୍ରାର୍ଥୀ ଦେଇପାରିନି ବିଜେଡି। କୁହାଯାଉଛି ଅନ୍ତଃକନ୍ଦଳ ଭୟ ଏବଂ କ୍ୟାଣ୍ଡିଡେଟ୍ ନଥିବାରୁ ଆମଦାନୀ ନେତାଙ୍କ ଅପେକ୍ଷାରେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରିପାରୁନି ବିଜେଡି। ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ସବୁ ପ୍ରାର୍ଥୀ ଘୋଷଣା ହୋଇ ନିଜ ନିଜ କାର୍ଯ୍ୟରେ ସାମିଲ ହୋଇ ବିଜୁ ଜନତା ଦଳକୁ ସକ୍ରିୟ କରାଇବେ। ବିଜୁ ଜନତା ଦଳ ସବୁବେଳେ ଯେଉଁ ନେତା ସାଧାରଣ ଲୋକଙ୍କ ସହିତ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ଜନମତକୁ ପ୍ରକାଶ କଲା ପରେ ଟିକେଟ୍ ଦିଆହୋଇ ସାଧାରଣ ସେବକ ଭାବରେ କାର୍ଯ୍ୟ କରିବାକୁ କୁହାଯାଏ। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୌଣସି ଅସନ୍ତୁଷ୍ଟ କୌଳି ନାହିଁ। ସେପଟେ 2004 33% ଭୋଟ୍ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%, 2014 26% ଏବଂ 2019 16% ଭୋଟ୍ ପାଇ ତୃତୀୟ ସ୍ଥାନକୁ ଖସି ଆସିଛି। କେନ୍ଦ୍ରୀୟ ନେତୃତ୍ୱ ନଜରରେ ସବୁଠୁ ୱିକ୍ ପଏଣ୍ଟରେ ଓଡ଼ିଶା ଥିବାରୁ ଭୋଟ୍ ହାର ଆହୁରି ଖସି 1 ଖସି ଆସିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଦଳର ଅନେକ ନେତା ଯାଇକିରି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ଆପଣ ଜାଣିଛନ୍ତି ସେମାନଙ୍କୁ କଲେ ଏବଂ ତାଙ୍କର ଯେଉଁ ନେତୃତ୍ୱର ଯେଉଁ ଅଦଳ ବଦଳକୁ ବିଭିନ୍ନ ସମୟରେ କରାଯାଇଥିଲା ସେଇଟାକୁ ଲୋକମାନେ ଗ୍ରହଣ କରିପାରିନଥିଲେ। ତାଙ୍କ କେନ୍ଦ୍ର ନେତୃତ୍ୱକୁ ସେମାନେ କେବେ ହେଲେ କ'ଣ ଗ୍ରହଣ କରିପାରିନଥିଲେ। ବିଶେଷ କରିକି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଗୋଟେ ଦଳ ଯିବ ଏବଂ ସେମାନେ କେନ୍ଦ୍ର ସରକାର ଗଢ଼ିବେ, ଏଇଟାକୁ ଲୋକମାନେ ବିଶ୍ୱାସ କରିପାରିନଥିଲେ। ରାଜ୍ୟରେ କଂଗ୍ରେସ ଭୋଟ୍ ଖସିବାର ବଡ଼ ଲାଭ ବିଜେପି ନେଉଥିବା ବେଳେ ବିଜେଡି ଖାତାକୁ ଅଳ୍ପ ଯାଉଛି। ଏଭଳି ସ୍ଥିତିରେ ଦେଶରେ ଥିବା ମୋଦି ହାୱା ବିପକ୍ଷରେ କଂଗ୍ରେସ କିପରି ଲଢ଼ିପାରୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।